ଜୟ ଜଗନ୍ନାଥ ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଭାଦ୍ରବ ମାସର ପୂର୍ଣ୍ଣିମାକୁ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା କୁହାଯାଏ ଏହି ଦିନଟି ଭାଗବତଙ୍କର ଜନ୍ମଦିବସ ଭାଗବତଙ୍କୁ ଶବ୍ଦ ରୂପୀ ଭଗବାନ କୁହାଯାଏ ମାଟି ପିତ୍ତଳ ତମ୍ବା ଅଷ୍ଟଧାତୁ ଏସବୁଥିରେ ବିଗ୍ରହ ତିଆରି କରାଯାଇ ପୂଜା କରାଯାଇଥାନ୍ତି ସେମିତି ଭାଗବତ ଶବ୍ଦରେ ତିଆରି ବିଗ୍ରହ ବା ମୂର୍ତ୍ତି ଶ୍ରୀମଦ୍ ଭଗବତ ମହାପୁରାଣଙ୍କୁ ଶବ୍ଦ ବ୍ରହ୍ମ କୁହାଯାଏ ବ୍ରହ୍ମଙ୍କର ହୃଦୟ ଭାଗବତ ଯିଏ ଭଗବତ ପ୍ରେମୀ ସେ ଭାଗବତ ପାଠ କରନ୍ତି ଯେଉଁ ସ୍ଥାନରେ ନିତ୍ୟ ଭାଗବତ ପାଠ କରାଯାଉଥିବ ସେ ସ୍ଥାନକୁ ଦେବତାମାନେ ମଧ୍ୟ ଭାଗବତ ଶ୍ରବଣ କରିବାକୁ ଆସିଥାନ୍ତି ସେଥିପାଇଁ ଭାଗବତ ସର୍ବଦା ଉଚ୍ଚ ସ୍ଵରରେ ପଢ଼ାଯାଏ যদি গৃহস্থহে নিত্য ভাগবত পঠন করিবে সে গৃহ স্বর্গরে পরিণত হুয়ে ভাগবতর নিত্য পঠন শ্রবণ দ্বারা মনুষ্য শরীরর কাম ক্রোধ লোভ ইচ্ছা দ্বেষ প্রভৃতি ধীরে ধীরে যায় এবং হৃদয়ের নারায়ণ বাস করতে ଭାଗବତଙ୍କ ଜନ୍ମକୁ ସାଧାରଣରେ ଭାଗବତ ବଢ଼ା ବୋଲି କୁହାଯାଏ ଭାଗବତ କେବେ ଶେଷ ହୁଅନ୍ତି ନାହିଁ ବଢ଼ନ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ କେବେ ଶେଷ ଶବ୍ଦର ପ୍ରୟୋଗ କରାଯାଏ ନାହିଁ ସେଥିପାଇଁ ବଢ଼ା ବୋଲି କୁହାଯାଇଥାଏ ଯେମିତି ଆମେ ଶନିମେଳା ପୂଜା କରୁଛେ ଶନିମେଳା ପାଞ୍ଚ ପାଳି କରାଯାଏ ଚାରିପାଳି ପୂଜା ହେଇଗଲା ଯେବେ ପାଞ୍ଚ ପାଳି ପୂଜା ହୁଏ ସେତେବେଳେ ସମସ୍ତେ କହିଥାନ୍ତି କି ଶନିମେଳା ବଢ଼ାଯିବେ କେବେ କୁହନ୍ତିନି କି ମେଳା ସରିଯିବ সেমি মো চ্যানেল গোটে ভিডিও অনেক মানে যদি দেখি রবিবার পেড়ি পূজা আমার সূর্য নারায়ণ পেড়ি পূজা করা যাতে বর্ষ সারা পূজা করা যাতে ঠাকুর না গুয়া স্থাপনা করা যায় ননা আসিকি ঘরে পূজা করতে সে ভিডিও রয়েছে যদি আপনার চাহবে দেখবে ডিটেল মানে কহার কথা সারা পূজা পাঁচ সূর্য নারায়ণ না গুয়া তো বর্ষ যেত সরিযায় কমপ্লিট হুয়ে সেত ঠাকুর ବଢ଼ାଯାଏ ପୂଜା ବଢ଼ାଯାଏ ତାକୁ କୁହାଯାଏ ଆମର ରବିବାର ବଢ଼ା କେବେ କୁହାଯାଏନି କି ରବିବାର ପୂଜା ଶେଷ ହେଲା ବୋଲି ବ୍ୟାସଦେବ ସଂସ୍କୃତରେ ଭାଗବତ ରଚନା କରିଥିଲେ ଯାହାକି ସାଧାରଣ ଲୋକଙ୍କ ପାଇଁ ବୁଝିବାକୁ ଟିକେ କଷ୍ଟ ହେଉଥିଲା ଅତି ବଡ଼ି ଜଗନ୍ନାଥ ଦାସ ଭାଗବତକୁ ଓଡ଼ିଆରେ ଲେଖିଲା ପରେ ଏହାକୁ ସହଜ ଏବଂ ସରଳ ଭାଷାରେ ସମସ୍ତେ ବୁଝିପାରିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଲିଖିତ ଓଡ଼ିଆ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ପୂଜା ପାଉଛନ୍ତି ପାଠ କରାଯାଉଛନ୍ତି ଭାଗବତ ଟୁଙ୍ଗୀମାନଙ୍କରେ ଭାଗବତ ଘରମାନଙ୍କରେ ଏବଂ ଗୃହସ୍ଥମାନଙ୍କର ସ୍ୱଗୃହରେ ମଧ୍ୟ অতি বড়ি জগন্নাথ দাস কী ভাগবত লেখলে মুশেষ কিছু জাণিনি খালি যাহা যেত শুনা কথার মু শুছি তাঁক মা ভাগবত শুণবু চ বুঝবু চাহুলে সেতবে সংস্কৃত সমস্তে জাঁ ন ব্রাহ্মণ মানে ভাগবত পাঠ করুলে তো ব্রাহ্মণ মানে তা কৌড়ি মগিলে

ଭାଗବତଙ୍କୁ ନବାକ୍ଷରୀ ବର୍ଣ୍ଣ ମଧ୍ୟ କୁହାଯାଏ କାରଣ ପ୍ରତ୍ୟେକଟି ଧାଡ଼ିରେ ନଅଟି ଅକ୍ଷର ଥାଏ ଆପଣ ଯଦି ଭାଗବତ ପଢ଼ୁଥିବେ ତ ନିଶ୍ଚୟ ଜାଣିଥିବେ ଯେଉଁମାନେ ନୂତନ ପିଢ଼ିର ଜାଣିନାହାନ୍ତି ତାଙ୍କ ପାଇଁ କହୁଛି ମିଳେଇବେ ଆପଣ ଅକ୍ଷରକୁ ମିଳେଇବେ ପ୍ରତ୍ୟେକଟି ଅକ୍ଷର ମିଶିଲା ପରେ ନଅ ଗୋଟି ଅକ୍ଷର ହେବ ମତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରହି ସେବା କାରୁଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତ ମୁଁ ଆପଣଙ୍କୁ ଅଳ୍ପ ଦୁଇ ଧାଡ଼ି କହିଲି କାହିଁକିନା ମିଳାଇବା ପାଇଁ ସୁବିଧା ହେବ ଦେଖିବେ ପ୍ରତ୍ୟେକଟି ଧାଡ଼ିରେ ନଅ ଗୋଟି ଅକ୍ଷର ରହିଛି ନଅ ନଅ ମିଶିଗଲେ ଅଠର ଅଠର ଅକ୍ଷରରେ ଯୋଡ଼ା ହୋଇକି ଲେଖା ହୋଇଛି କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ବୀଜ ମନ୍ତ୍ର ମଧ୍ୟ ଅଠରଟି ଅକ୍ଷର ଯୋଡ଼ା ହୋଇକି ଲେଖା ହୋଇଥାଏ ବୋଲିକି ଆମେ ଯାହା ଶୁଣିଛେ স্বয়ং জগন্নাথ হচ্ছেন ভাগবত এ অঠর গোটি অক্ষর যোড়া হয়েকি লেখা যাই ପଞ୍ଚ ସଖା ଯୁଗ ଆପଣ ନିଶ୍ଚୟ ଶୁଣିଥିବେ ପଞ୍ଚସଖାମାନଙ୍କ ମଧ୍ୟରୁ ଜଗନ୍ନାଥ ଦାସ ଗୋଟିଏ ଶଖା ପଞ୍ଚଶଖା କିଏ କିଏ ଅଚ୍ୟୁତାନନ୍ଦ ଦାସ ଶିଶୁଅନନ୍ତ ଦାସ ବଳରାମ ଦାସ ଯଶବନ୍ତ ଦାସ ଏବଂ ଜଗନ୍ନାଥ ଦାସ ତ ଜଗନ୍ନାଥ ଦାସଙ୍କୁ ଭକ୍ତ କବି ବୋଲି କୁହାଯାଏ ଭକ୍ତି ଭାବଭରା କବିତା ସେ ଲେଖନ୍ତି ତ ତାଙ୍କର ଅଲୌକିକ ଗୁଣକୁ ଚିହ୍ନିକି ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ିର ଉପାଧି ଦେଇଥିଲେ ଶ୍ରୀମଦ୍ ଭାଗବତ କଥା ମୃତ କୁହାଯାଏ ଭାଗବତଙ୍କୁ କଥାରୂପକ ଅମୃତ ଅର୍ଥାତ୍ କଥା ମୃତ ଏହି କଥାମୃତକୁ ନିତ୍ୟ ଅର୍ଥାତ୍ ପ୍ରତିଦିନ ପଠନ ଶ୍ରବଣ ଏବଂ କୀର୍ତ୍ତନ କରିବା ଦ୍ୱାରା ମନୁଷ୍ୟ ଏ ସଂସାର ରୂପକ ସାଗରରୁ ପାରି ହୋଇଥାଏ ପ୍ରତି ଓଡ଼ିଆ ଘରେ ଭାଗବତ ରହିଥାନ୍ତି ଠାକୁର ଘରେ ଭାଗବତ ନଥିଲେ ଠାକୁର ଘର ଅସମ୍ପୂର୍ଣ୍ଣ ଯଦି ଆପଣ ଆପଣଙ୍କ ଘରେ ଭାଗବତ ରଖିନାହାନ୍ତି ନୂଆ କରି ରଖିବାକୁ ଚାହୁଁଛନ୍ତି ଠାକୁରଙ୍କୁ ସ୍ଥାପନା କରିବାକୁ ଚାହୁଁଛନ୍ତି ତାହେଲେ ବଜାରରୁ ଭାଗବତଙ୍କ ବହି ମିଳୁଛି କିଣିକି ନେଇ ଆସିବେ ପୁରୋହିତଙ୍କ ଦ୍ୱାରା ସ୍ଥାପନା କରାଇବେ ପୁରୋହିତଙ୍କ ହସ୍ତରେ ଠାକୁରଙ୍କୁ ସ୍ଥାପନା କରାଯାଇଥାଏ ପଞ୍ଚାମୃତ ସିଞ୍ଚନ କରାଯାଇ ଠାକୁରଙ୍କୁ ହୋମ ଇତ୍ୟାଦି ଦ୍ଵାରା ସ୍ଥାପନା କରାଯାଇ ଠାକୁର ଘରେ ବସାଯାଇଥାଏ ତା'ପରେ ନିତ୍ୟ ପୂଜାରେ ଆମେ ତୁଳସୀ ଫୁଲ ଭୋଗ ଏସବୁ ଅର୍ପଣ କରି ଠାକୁରଙ୍କର ଆଳତି କରିଥାଉ ଆଳତୀ ମନ୍ତ୍ର ଯଦି କେହି ନ ଜାଣିଛନ୍ତି କେବଳ ଓମ୍ ନମ ଭଗବତୀ ବାସୁଦେବାୟ ଏତିକି କହିକି ଠାକୁରଙ୍କୁ ଆଳତି କରାଯାଇଥାଏ ଏବଂ ତୁଳସୀ ଅର୍ପଣ କରାଯାଇଥାଏ ମୋ ଜେଜେ ଭାଗବତଙ୍କ ସେବା କଲାବେଳେ ସବୁବେଳେ ବୋଲନ୍ତି ବାସୁଦେବ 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 ବୋଲି ଯାଉ ଯିବ ସେମିତି କିଛି ମନ୍ତ୍ର ନାହିଁ ଠାକୁରଙ୍କର ଯିଏ ଯାହା ଚାହିଁବ ବୋଲିକି ଠାକୁରଙ୍କୁ ପୂଜା କରିପାରିବ ভাগবতু ভাগবত গাদি কুথি আপনার মানে শুনে গাদি কেবল ভাগবত কুহযায় না যদি সমস্ত পুরাণ একত্র রই এবং তাহত ভাগবত রইবে তাহলে তা গাদি বলে কুহায় ভাগবত গাদি বলে কুহা গাদিঙ্কু বস্ত্র পৈতা কঠোর বেত এ সমস্ত জিনিস অর্পণ করা যায় ठाकुर घरे जो भागवत रही था स्थानी को बारंबार हल जाए ना से स्थिर होगा बारंबार सेठ उठेबे ना जगह चेंज करे ना चेष्टा करेंगे कम से कम उठेबापी ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ପରେ ଗୋଟିଏ ଅଧ୍ୟାୟ ଭାଗବତ ଠାକୁରଙ୍କ ନିକଟରେ ପାଠ କରାଯାଏ ଉଚ୍ଚ ସ୍ଵରରେ ପଢ଼ାଯାଏ ମନେ ମନେ ପଢ଼ିଲେ ହେବ ନାହିଁ ଆଉ ଠାକୁରଙ୍କୁ ଗୋଟିଏ ସ୍ୱତନ୍ତ୍ର ଆସନରେ ରଖାଯାଇ ପଢ଼ାଯାଏ ଏ ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି ଏହି ଆସନରେ ରଖାଯାଇଥାଏ ଭାଗବତଙ୍କୁ ଏ ଆସନର ଗୋଟିଏ ନାଁ ଅଛି ଏ ଆସନକୁ ବ୍ୟାସାସନ କୁହାଯାଏ ଯେହେତୁ ବ୍ୟାସଦେବ ଭାଗବତଙ୍କୁ ରଚନା କରିଥିଲେ ତ ତାଙ୍କର ନାମ ଅନୁସାରେ ଏହି ଆସନଟିର ନାମ ବ୍ୟାସାସନ ଭାଗବତଙ୍କୁ ଲାଲ ରଙ୍ଗ ଏବଂ ହଳଦିଆ ରଙ୍ଗ ଏହି ଦୁଇ ପ୍ରକାର ରଙ୍ଗର ବସ୍ତ୍ର ଅର୍ପଣ କରାଯାଏ ଏହି ବସ୍ତ୍ରରେ ସବୁବେଳେ ଗୁଡ଼େଇକି ରଖାଯାଏ ବାହାରକୁ ଦେଖାଯାନ୍ତି ନାହିଁ ସବୁବେଳେ ଲୁଚିଲା ଭଳି ରହିଥାନ୍ତି କାହିଁକି କାରଣ ମୁଁ ଜାଣିନି କିନ୍ତୁ ସବୁବେଳେ ଘୋଡ଼େଇକି ରଖନ୍ତି ଯେଉଁ ଲୁଗାରେ ଆମେ ଖାଇଥିବା ସେହି ଲୁଗାଟ ତ ଆମେ ଠାକୁର ଘରକୁ ପ୍ରବେଶ କରିବା ମଧ୍ୟ ନିଷେଧ କିନ୍ତୁ ଯଦି ବି ପ୍ରବେଶ କରୁଛନ୍ତି ତାହେଲେ ଭାଗବତଙ୍କୁ ଛୁଇଁବା ନିଷେଧ ସେ ବସ୍ତ୍ର ପାଲଟିଲା ପରେ ତାହା ପରେ ଆମେ ଭାଗବତଙ୍କୁ ଛୁଇଁବା ଅର୍ଥାତ୍ ଧୋଇବା ଲୁଗା ପିନ୍ଧିଲା ପରେ ଆମେ ଭାଗବତଙ୍କୁ ଛୁଇଁ ପାରିବା ବା ପଢ଼ିପାରିବା ପ୍ରତିଦିନର ପୂଜା ପରେ ଠାକୁରଙ୍କ ପାଖରେ ଭୋଗ ଆଳତି କରିସାରିଲା ପରେ ତା'ପରେ ଆଲଟ ଚାମର କରିବାକୁ ପଡ଼ିଥାଏ ଭାଗବତଙ୍କ ନିକଟରେ আলোটা আলট চামর কহিল হমেন্ট আসে কোণ বল কিছু না ঠাকুর পঙ্খা করা যায় যেমন কি ময়ূর পুছরে মু তো চামর গোটি অনেক চামর আপনার নিশ্চয়ই জাঁথি যদি কেবে আপনার দেখাই দেবি চামর মো পাখে না চামরের ঠাকুর পঙ্খা করা যায় ভাগবত পড়ি সারা পরে আমি যে অধা ছাড়ি থাকে সেইটি গোটি বুক মার্ক তো বুক মার্ক ভাবে ମୟୂର ଚୂଳ ବ୍ୟବହାର କରାଯାଏ ଅନ୍ୟ କୌଣସି ଥିରେ ବୁକ୍ମାର୍କ ଦିଆଯାଏ ନାହିଁ ବର୍ଷକୁ ଥରେ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନ ଅର୍ଥାତ୍ ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରେ ଭାଗବତଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ ସେହିଦିନ ପର୍ଯ୍ୟନ୍ତ ଧ୍ୟାନ ରଖିବାକୁ ପଡ଼େ କି ସମସ୍ତ ଅଧ୍ୟାୟ ପଢ଼ା ସରିଯାଇଥିବ କେବଳ ଗୋଟିଏ ଅଧ୍ୟାୟ ବାକି ଥିବ ଯାହାକୁ ପୁରୋହିତ ନିଜେ ପଢ଼ିବେ ପଢ଼ି ସାରିଲା ପରେ ହୋମ କରି ଭାଗବତଙ୍କର ବଢ଼ା ସମ୍ପୂର୍ଣ୍ଣ କରିବେ বড়া পরদিন ঠার পিথরে ভাগবত পড়া আরভ করি পুঁ বর্ষে যাই পড়া যায় পুঁ বর্ষ শেষে ইন্দ্র উৎসব পূর্ণিমা আসলে পুঁ বডা যাব এইভাবে গোটে প্রোসেস সে লাগি রইথ গোটে চক্রা প্রোসেস সে প্রোসেস বন্ধ হব না আপন মানে নিশ্চয় শুণিথ্যে প্রায় কুহত ভাগবত ঘর বা আমার ওড়িয়ার কুয়া ভাগত ঘর ভাগত ঘর কহিলেন ভাগবতর ঘর যে ঘরে ভাগবত রুহ এবং পূজা পাই আপনার ভিডিওরে যে পূজা দেখুঁচ ঘর দেখ হচ্ছে গাঁরে আমার ভাগবত ঘর এই ঘরে স্বতন্ত্র ভাবে ভাগবত পূজা পাইব তা জগন্নাথ বলভদ্র মা সুভদ্রা অ এবং গাদি রই বিমানের আপনার দেখিপার্থে লাপড় ঘোড়া হয়েছেন এবং উপরে ফুল এসব অর্পণ করা যাই বহু বড় বিমান তাভিতরে রয়ে থাকে এবং ব্রাণ আসি নীতিদিন নীতি করি যাতে प भागवत घर भिडियो म एपि देखैली भागवत टुङ्गी आउँदै त टुंगी त बर्तमा आउँ টুঙ্গি সবুকিছি মিয সবু পুরাণ আপনার যা চাহবে সব মিয তো বর্তমানে আমাঁরে কেবল ভাগত ঘর হি রয়েছেন সেই মুখে টুঙ্গি দৃশ্য দেখে চেষ্টা মু ভাগবত ঘর সুট করি আপনার দেখাই এটি হি আমার ভাগবত পূজা পাই বহু সুন্দর বহু খুশিলাগে গোটে উৎসব ভালো লাগে ভাগবত জন্ম দেখবে সামনে বেলুন্সব লগা হইছে তো গোটে উৎসব দিন সারা কিছু গীত চাল যেমন আমার সব মাইক লগা লগাই গীত বাজু থাকে তো বাহর ভাগে বহুত খুশি লাগে তো মুজে না ক্লিপ সেটু মু মগাইছি আপনার পর আমরা আপনার দর্শন করলে নিশ্চয় কমেন্টে দুই ধাড়ি লিখবে ভাগবতর সেবা কহিলে ভাগবতর নিত্য পঠন এবং শ্রবণ যেমি কি আমার ভাগবত ঘরে ননা পড়ি সময়ের অন্য মানে সমস্ত যাই বসিকি শুণে যদি আমি নপি পুষে কেবল শুণবা যথেষ্ট ଭାଗବତ ବଢ଼ାଦିନ ପଞ୍ଚାମୃତ ସିଞ୍ଚନ କରାଯାଇ ଠାକୁରଙ୍କୁ ସ୍ନାନ କରାଇ ଦିଆଯାଏ ଏବଂ ହୋମ କରାଯାଏ ଠାକୁରଙ୍କୁ ଭୋଗ ଲଗାଯାଏ ଉକୁଡ଼ା ଚୂଡ଼ାଘଷା ଛଣା ପିଠା ଗଜାମଗ ଗଜାବୁଟ ସମସ୍ତ ପ୍ରକାର ଫଳମୂଳ କଟା ହୋଇକି ସେଥିରେ ମିଶାଯାଏ ଆଉ ପୂଜା ଶେଷରେ ପ୍ରସାଦ ଗାଁ ସାରା ସମସ୍ତଙ୍କୁ ବଣ୍ଟାଯାଏ ଆମମାନଙ୍କ ପାଇଁ ମାଟି ଦେବତା ଗୋଡ଼ି ଦେବତା ବୃକ୍ଷଲତା ସମସ୍ତେ ଦେବତା তৎসহিতমপ শব্দ দেবতা ইয়ে হোমা শব্দ ঠাকুর শব্দ হি এখানে ব্রহ্ম রূপে পূজা পাওয়া যাগল উপস্থাপনা নিশ্চয় দুই ধাড়ি কমেটরে লেখবে যদি ভালো লাগে তাহলে লাইক করবে সেয়ার করবে চ্যানেল যদি সবসক্রাইব করে নাহলে সবসক্রাইব করে নেবে ସବସ୍କ୍ରାଇବ୍ ବଟନ ପାଖରେ ଗୋଟିଏ ଘଣ୍ଟି ଆପଣଙ୍କୁ ମିଳିବ ସେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ତାକୁ ପ୍ରେସ୍ କଲାପରେ ଗୋଟିଏ ଅଲ୍ ଅପସନ୍ ଆସିବ ତାକୁ ମଧ୍ୟ ପ୍ରେସ୍ କରିବେ ତାକୁ ପ୍ରେସ୍ କଲାପରେ ଆପଣଙ୍କୁ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ ଯଦି ଆପଣ ଚ୍ୟାନେଲ୍ର ଲିଙ୍କ୍ ପାଉନାହାନ୍ତି ତାହେଲେ ୟୁଟ୍ୟୁବରେ ହାସଟ୍ୟାଗ୍ ମୁଁ ଓଡ଼ିଆ ଲେଖି ସର୍ଚ୍ଚ କରିବେ ଆପଣଙ୍କୁ ସମସ୍ତ ଭିଡ଼ିଓ ଆପଣଙ୍କ ଫ୍ରଣ୍ଟରେ ଭିଜିବୁଲ୍ ହେବ আপন মানে বহু প্রকার ফটো মতো মগুখান কমিউনিটি রে যে ফটো মু সেয়ার করুছি মু আপনার সমস্ত ফটো দেবি কিন্তু হোয়াটসঅ্যাপ হাটসঅপ নম্বরের দেবি না কিনা জন জনক মু রে কে পঠাই তেমন ইনস্টাগ্রাম পেজ রে আপন মতে নিশ্চয় জয়েন মু ওড়িয়া এইটি ফোর সেইটি আপন যা ফটো মগে মু আপনার সেয়ার করে দেবি পুঁ আসবি নয় ভিডিও সহিত আজপাই জয় জগন্নাথ